କଟକ ରାଣୀହାଟ ସଗରିଆ ସାହି ପ୍ରଫେସର ପଡ଼ାର ଦ୍ୱାଦଶ ମୁଖାମିଳନ ସମ୍ପନ୍ନ। ହଜାର ବର୍ଷର ସହର କଟକର ଏକ ନିଆରା ପରମ୍ପରା ହେଲା ମୁଖାମିଳନ। ମହାବିଶ୍ୱ ସଂକ୍ରାନ୍ତି ଅବସରରେ ଶ୍ରୀ ଶ୍ରୀ ସଙ୍କଟମୋଚନ ପବନପୁତ୍ର ହନୁମାନଙ୍କର ପ୍ରତିନିଧି ଭାବେ ତାଙ୍କର ମୁଖାଗୁଡ଼ିକୁ ସୁସଜ୍ଜିତ ପଟୁଆରରେ ନିଆଯାଇଥାଏ ଏବଂ ବିଭିନ୍ନ ସାହିମାନଙ୍କରୁ ମହାବୀରଙ୍କ ମୁଖା ବିଜେ କରନ୍ତି। ଚଳିତ ବର୍ଷ ରାଣୀହାଟ ସଗଡ଼ିଆ ସାହି ପ୍ରଫେସର ପଡ଼ାରେ ଦ୍ୱାଦଶ ମୁଖାମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମୁଖାମିଳନରେ 14ଟି ସାହିର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସୂଚନାଯୋଗ୍ୟ 2011 ମସିହାରୁ ଏହି ମୁଖାମିଳନ ଅନୁଷ୍ଠିତ ହୋଇଆସୁଛି। ଏହି ମେଳନରେ ରାଣୀହାଟ କୁବେର ସାହି, ରାଣୀହାଟ ଗୋପାଳ ସାହି, ଶଙ୍କରପୁର କଲେଜ ଛକ ପାଟରା ସାହି, ଭଗତପୁର ଝୋଲା ସାହି, ରାଜା ବଗିଚା, ମଠ ସାହି, ତୁଳସୀପୁର, ବିଡ଼ାନାସୀ, ବିଦ୍ୟାଧରପୁର, ପାଇକ ସାହି ଓ ଉରାଳିରୁ ଆସିଥିବା ମୁଖାମାନଙ୍କୁ ବରଣୀ କରାଯାଇଥିଲା। ଏହି ପର୍ବରେ ମୁଖ୍ୟ ମୁଖା ଥାନପତି ପ୍ରଭୁଙ୍କର ମୁଖା ମହାବିଶ୍ୱ ପଣା ସଂକ୍ରାନ୍ତି ଦିନ ସକାଳ 7:30ଟାରୁ ବାହାରିଥିଲେ ଓ ଘରେ ଘରେ ଭୋଗ ଖାଇଥିଲେ। ଏହିଭଳି ଠାକୁରମାନେ ସାହିରୁ ବାହାରି ଯେଉଁ ଭକ୍ତମାନେ ବରଣୀ କରିଥିଲେ ସେଠାକୁ ଯାଇ ଭୋଗ ଖାଇଥିଲେ। ସାହିର ପିଲା ଓ ଭକ୍ତମାନେ ପ୍ରଭୁଙ୍କ ମୁଖାକୁ କାନ୍ଧେଇ ନେଇଥିଲେ। ଅପୂର୍ବ ଲୀଳା! ପ୍ରଭୁଙ୍କର ଖାଲିପାଦରେ 30ରୁ 35 ଡିଗ୍ରୀ ଖରାରେ ପିଲାମାନେ ଚାଲି ଚାଲି ରାଣୀହାଟ, ଟ୍ରାଫିକ, ଶଙ୍କରପୁର, କଲ୍ୟାଣନଗର, ଚାଉଳିଆଗଞ୍ଜ, ଶିଖରପୁର, ଯୋବ୍ରା, ସମାଧିପାଟଣା, ଷ୍ଟେସନ ବଜାର, କଲେଜ ଛକ, ମଙ୍ଗଳାବାଗ ଆଦିରେ ଭୋଗଖିଆ ଶେଷ କରି ମେଳଣ ପାଇଁ ଆସିଥିଲେ। ମେଳଣରେ ପ୍ରଥମେ ଥାନପତି ପହଞ୍ଚିଥିଲେ। 15 ତାରିଖ ସନ୍ଧ୍ୟା 6:30ରୁ 7:30ରେ ରାଣୀହାଟ ଦୁର୍ଗାଘର ପାଖରେ ଥାନପତି ରହିଲା ପରେ ଅନ୍ୟ ସାହିର ମୁଖାମାନେ ପହଞ୍ଚିଥିଲେ। ତାପରେ ଆରମ୍ଭ ହୋଇଥିଲା ରୋଷଣୀ। ତେଲିସାହି, ଗୋପାଳ ସାହି, ମଙ୍ଗଳାବାଗ, ଶଙ୍କରପୁର, ବିଦ୍ୟାଧରପୁର, ଭଗତପୁର, ବିଡ଼ାନାସୀ, ତୁଳସୀପୁର, ପାଟରା ସାହି ମୁଖାମାନେ ରୋଷଣୀ ହୋଇ ମନ୍ଦିର ପାଖରେ ପହଞ୍ଚିଲା ପରେ ସମସ୍ତ ମୁଖା ପହଞ୍ଚି ଖୋଳ କୀର୍ତ୍ତନ କରି ହରିବୋଲ ଦେଇ ସଭା ଭଙ୍ଗ କରାଯାଇଥିଲା। ବର୍ତ୍ତମାନ ଯୋବ୍ରା ଅଞ୍ଚଳର ଆକାଳ ଗଣ ମୁରବୀ ଶ୍ରୀଯୁକ୍ତ ହନୁମାନ ଭାଇ, ହନୁମାନ ଭାଇ ଯିଏକି ତାଙ୍କର ପରିଚେଷ୍ଟା, ତାଙ୍କ ପିଲା ଯେଉଁ ଆକର୍ଷଣ ଭଣ୍ଡାଟି ତରବାର ନିଆବଳ ସବୁ ଦର୍ଶାଉଛନ୍ତି, ସେ ଆମ ସମ୍ମୁଖରେ ଠିଆ ହେଇଛନ୍ତି। ତାଙ୍କର ଝିଅ, ତାଙ୍କର ପୁଅ ସେ ଅଞ୍ଚଳ ତାଲିମ ଦେଇ ବର୍ଷ ବର୍ଷ କଟକ ସହରରେ ନାମ ସୁପରିଚିତ। ଆପଣ ଦେଖନ୍ତୁ କି କାଳକ କି କଳାପୃତ କି ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ କିପରି ରାଉଣ୍ଡ ଭାବରେ ବୁଲାଉଛନ୍ତି, ବନାଡ଼ି ବୁଲାଉଛନ୍ତି, ତରବାର ଖେଳ ହବ, ବନାଡ଼ି ଖେଳ ହବ, ନିଆଁ ମଣ୍ଡିରେ ବନାଡ଼ିରେ ଆପଣ ଦେଖିବେ ତାଙ୍କର କାର୍ଯ୍ୟକ୍ରମ କରତାଳି ଦେଇ ବୁଲାବୁଲି ଦେଇ ସମର୍ଥନ କରନ୍ତୁ। ଜୟ ଶ୍ରୀରାମ। ନିମନ୍ତ୍ରଣ ରକ୍ଷା କରି ଆସିଥିବା ରିପୋର୍ଟର ଭାଇ ମହୋଦୟଙ୍କୁ ମାନେ ତାକୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ମୁରବୀ ଯୁବମାନଙ୍କର ହାର୍ଦ୍ଦିକ ଅନୁରୋଧ କରୁଛୁ ତାଙ୍କୁ ସମ୍ମାନ ଦେବା ପାଇଁ। ସ୍ୱାସ୍ତିକ ସଂସ୍ଥାର ସଭାପତି ଶ୍ରୀଯୁକ୍ତ ବିଜୟଲକ୍ଷ୍ମୀ ଦିଦିକୁ ମଧ୍ୟ ଆମେ ଭାଇ ସମାଧାନ ବାହୁବଳି ହନୁମାନଙ୍କର ରୂପ ନୃତ୍ୟ ଆନନ୍ଦ ଉତ୍ସବ ଗାନ କୀର୍ତ୍ତନ ହରିବୋଲ ହୁରଳି ଜୟ ଶ୍ରୀରାମ ଜୟ ଶ୍ରୀରାମ।
कार्यक्रमरे झगड़िया सर नवनियुक्ति सभापति महोदय एवं सभापति लोकसभा संपादक महोदय विद्युतनाथ खुंटिया अनुरोध करूँ से आसी मंत्री मत जल्दी सम्मान ग्रहण करने मुखा मेलण को 12 वर्ष पूरला एवं आमर प्रथम मुखा मेलण सुरेन्द्र महांती अधिकारी थे आम पूर्वतन अधिकारी ताकर समय आरंभ होता पूर्व यहाँ सात मंडली आसुले दुई रु तीन वर्ष होमर 14टा मुखा आम ग्राम को आसूँगीटा आमर राणीहाट क्लॉक टावर पाखु आरंभ हो तेली शगड़ी से आम हनुमान मंदिर प्रांगण को आसूँ एवं आमर जो हनुमान जी हुए 500 वर्ष पाखापाखि आम ग्राम आविर्भाव होते प्रथम आमर यहाँ हनुमान चाड़घरे पूजा पाते 1999 मसीह आम हनुमान मंदिर प्रतिष्ठा होगा नूतन मंदिर से ही दिन ठार आम 12 वर्ष आरंभ हो मुखा मेल शगड़े से हनुमान ठाकुर प्रत्येक ठाकुर और पूर्व शनिवार शुणी हनुमान राति होगापर पौड़ पड़ला ग्राम भितर बुलंतर पादर साउंडा से जिम जिम शब्द हुए या पूर्व जो मैंने आम कहती तो विशेष आकर्षण होती बाहुबली दु वर्ष है आखड़ा जो विभिन्न प्रकार बदल मुखा आसू आमर बेडानसी थोड़ीपुर राजा बैका झोलासाई भगतपुर अपने विद्याधरपुर पाइक साई बालुका पाइक साई आमर शपुर मंगल एपटे मंगल विजय कुमार पंडा शगड़ी सही प्रोफेसर बा हनुमान मंदिर पूजक विगत 22 वर्ष हम अच्छे पूजा कर मुखा मेल जो देखुं जो मुखा देखे मुखा देखुं प्रति वर्ष पणा संक्रांति बासी दिन मुखा मेल पंचटारु माछुआ बजार बेपारी साही काठगड़ा साही होई अलीसा बजार 4-5 घर भोग खाई पुणी साही को फेरी मुखा माने पहंडी करी साही परिक्रमा करी मंदिर भीतर को विजे करी थिले प्रभु
ସମଗ୍ର କାର୍ଯ୍ୟକ୍ରମରେ ସାହିର କୀର୍ତ୍ତନ ଭାଇମାନେ ସାହିର ମୁରବୀ ଓ ପିଲାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ମହାବୀରଙ୍କ ଭକ୍ତିରେ ସମସ୍ତେ ବିଭୋର ହୋଇ ଉଠିଥିଲେ। କଟକରୁ ମାନସ କୁମାର ନାୟକଙ୍କ ସହ ନିରଞ୍ଜନ ପଟ୍ଟନାୟକ ଓ ଏନ୍ଏନ୍।